ନମସ୍କାର ସାଙ୍ଗମାନେ, ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଆଉ ଏକ ରେସିପି। ଏହି ରେସିପିଟି ବନେଇବା ପାଇଁ ଆମକୁ ଘରେ ଥିବା କେତୋଟି ଜିନିଷର ଆବଶ୍ୟକ। ଏହି ରେସିପିଟି ବନେଇବା ବହୁତ ସହଜ ଏବଂ ମାତ୍ର 15 ମିନିଟରେ ହିଁ ଏହି ରେସିପିଟି ତିଆରି ହୋଇଯାଏ। ଯେ କେହି ବି ଏହାକୁ ବନେଇ ପାରେ। ବେଳେବେଳେ ଇଚ୍ଛା ନଥାଏ କିଛି ରୋଷେଇ କରିବା ପାଇଁ, ସେତେବେଳେ ଏମିତି କିଛି ରୋଷେଇ କରିକି ଥରେ ଦେଖନ୍ତୁ। କମ୍ ସମୟରେ ପ୍ରସ୍ତୁତ ହୋଇଥାଏ ଏବଂ ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆଜି ମୁଁ ଆପଣଙ୍କୁ ଦେଖେଇବି ନୂଆ ଷ୍ଟାଇଲରେ ଏହି ପଲଉକୁ ବନେଇ। ପଲଉ ପ୍ରସ୍ତୁତ ପାଇଁ ମୁଁ କିଛି ପରିବା କାଟି ନେଇଛି, ଆଉ ଗୋଟେ ପିଆଜକୁ କାଟି ନେଇଛି, ଆଉ କିଛି ଗୋଟା ମସଲା। ଆଉ ଏବେ ମେନ୍ ଆଇଟମ୍ ହେଉଛି ଚାଉଳ। ମୁଁ ଏଠି ଘରେ ଥିବା ଉଷୁନା ଚାଉଳକୁ ହିଁ ନେଇଛି। ଉଷୁନା ଚାଉଳ ତ ସମସ୍ତଙ୍କ ଘରେ ଥିବ। ଏବେ ସେହି ଉଷୁନା ଚାଉଳରେ ହିଁ ମୁଁ ପଲଉ ବନେଇକି ଆପଣଙ୍କୁ। ପ୍ରଥମେ କଢ଼େଇରେ ଆମେ କିଛି ତେଲ ଦେବା। ତାପରେ ତେଲ ଗରମ ହେଇସାରିଲା ପରେ ଗୋଟା ମସଲାକୁ ପକାଇବା। ଗୋଟା ମସଲା ପକାଇ ସାରିଲା ପରେ ପିଆଜକୁ ଦେବା। ପିଆଜ ଟିକେ ଭାଜି ହେଇଗଲା ପରେ କାଟି ରଖିଥିବା ପରିବା ସେଥିକୁ ଦେଇଦେବା। ପରିବାକୁ ଗୋଟେ ମିନିଟ୍ ପାଇଁ ସେଥିରେ ଭାଜିବା। ଗୋଟେ ମିନିଟ୍ ପରିବାକୁ ଭାଜିବା ପରେ ଏବେ ଏଥିରେ ଆମେ କିଛି ମସଲା ଆଡ଼୍ କରିବା: ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା। ଏସବୁ ମସଲା ଦେଇ ତାକୁ ଆଉ ଗୋଟେ ମିନିଟ୍ ପାଇଁ ଭଲ ଭାବରେ କଷିବା। ଏବେ ଏଥିରେ ଟିକେ ପାଣି ଦେଇ କଷିବା, ନହେଲେ ମସଲା ଲାଗିଯାଇପାରେ କଢ଼େଇରେ। ଏବେ ଏଥିରେ ଆମେ ଗୋଟେ ଚାମଚ ସୋୟା ସକ୍ସ ଦେବା। ଏଠି ସୋୟା ସକ୍ସ ନଦେଲେ ବି ଚଳିବ। ଯେହେତୁ ମୋ ପାଖରେ ଥିଲା, ସେଥିପାଇଁ ମୁଁ ଦେଇଛି। ଦେଖନ୍ତୁ, ପରିବା ଗୁଡ଼ା ଟିକେ ନରମ ହେଇଗଲାଣି। ଏବେ ଚାଉଳକୁ ଧୋଇ ସେଥିରେ ଦେବା। ଆମକୁ ଆଗରୁ ଚାଉଳକୁ ଜମା ବି ପାଣିରେ ବତୁରାଇବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ ଧୋଇକି ଦେଲେ ବି ହେବ। ଚାଉଳକୁ ଭଲ ଭାବରେ ପରିବା ଓ ମସଲା ସହିତ ମିଶାଇ ନେବା। ଏବେ ଏଥିରେ ଆମେ ପାଣି ଦେବା। ମୁଁ 2 କପ୍ ଚାଉଳ ନେଇଥିଲି, ସେଥିପାଇଁ 4 କପ୍ ପାଣି ନେଇଛି। ଆଉ ଉଷୁନା ଚାଉଳ ବୋଲି ଆଉ ଅଧା କପ୍ ପାଣି ଏକ୍ସଟ୍ରା ନେଇଛି। ଆପଣ ଆପଣଙ୍କ ହିସାବରେ ଚାଉଳ ନେଇପାରିବେ। ଯେତିକି ଚାଉଳ ନେବେ, ତା'ର ଦୁଇ ଡବଲ୍ ପାଣି ନେବେ, ଆଉ ଟିକେ ଏକ୍ସଟ୍ରା ପାଣି ବି ନେବେ, କାହିଁକିନା ଉଷୁନା ଚାଉଳ। ଏବେ ଏହାକୁ ରେଡ଼ି ହେବା ପାଇଁ 10 ମିନିଟ୍ ବି ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ଆମର ପଲଉ ପ୍ରସ୍ତୁତ ହୋଇଯାଇଛି। ଭାତ ଗୁଡ଼ିକ ପୁରା ଝୁରା ଝୁରା ଦେଖନ୍ତୁ ଅଛି, ଜମା ବି ଅଧିକ ସିଝିନି। ଏମିତି ଝୁରା ଝୁରା ରହିଲେ ହିଁ ଖାଇବାକୁ ବହୁତ ଭଲ ଲାଗିଥାଏ। ଏହାକୁ ଘରେ ଯେ କେହି ବି ବନେଇ ପାରିବେ। ଏହା ଖାଇବାକୁ ପୁରା ବିରିୟାନୀ ଭଳି ଲାଗିଥାଏ। ଯଦି ଏହି ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏମିତି ନୂଆ ନୂଆ ରେସିପି ମୁଁ ଆହୁରି ନେଇକି ଆସିବି। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି।